ବର୍ତ୍ତମାନ ଆପଣ ଆସିଛନ୍ତି ଖେଳ ପଡ଼ିଆର ଅଭିଯୋଗ ଉପରେ କ'ଣ କହିବାକୁ ଚାହୁଁଛନ୍ତି? କ'ଣ କହିବ? ଯାହା କରିଛି ପ୍ରଶାନ୍ତ ସାହୁ ତାହା କହିବି ଆପଣଙ୍କୁ। କୁହନ୍ତୁ ମା। 2,50,000 ଆଲଟମେଣ୍ଟ ହେଇଥିଲା, ବର୍ତ୍ତମାନ କିଛି କାମ ହେଇନି। ଯାହା ସବୁ ଖାଇକିରି ଠୁଳ କରିକିରି ବସିଛି ସିଏ। ବର୍ତ୍ତମାନ ସେ ସାହିକି ଏ ସାହିକି ସମସ୍ତଙ୍କ ସାହିକି ଯାଇକିରି ପଇସା ଆଣୁଛି, ସମସ୍ତଙ୍କର ଖାଇକିରି ସିଏ ବୁଲୁଛି। ପୂର୍ବରୁ ହେଇଥିଲା, ବର୍ତ୍ତମାନ କିଛି ହେଇନି। ବର୍ତ୍ତମାନ କ'ଣ କ'ଣ ହେଇଛି ଖେଳ ପଡ଼ିଆରେ? କିଛି ହେଇନି। କ'ଣ ଦେଖୁନାହାନ୍ତି ଆପଣ, ପାହାଡ଼ ପର୍ବତ ହେଇଛି, ଚାରିପଟ ଜଙ୍ଗଲ ହେଇକି ରହିଛି, ଚାରିପଟ ଜଙ୍ଗଲ ହେଇକି ରହିଛି। 2,50,000ର କାମ କି ଏଇଟା? ସରକାର ଦେଇଛନ୍ତି କିନ୍ତୁ ଇଏ କରିନି। କ'ଣ କରିବ ସିଏ? ତାକୁ ତ ଯାହା ହେଲେ ଦରକାର, ଆଉ ସେ ତ ଯାହା ହେଲେ ତାକୁ ଅଭାବ, ଆଉ ସେ କରିବ କ'ଣ ସାର୍? ସେ କରିବ କ'ଣ? ସମସ୍ତଙ୍କୁ ଧମକ ଦେଉଛି, ମୋ ସରକାର, ମୁଁ ମୋ ସରକାର, ମୁଁ ଯାଇକିରି ମିଶେଇଛି ମୁଖ୍ୟମନ୍ତ୍ରୀ ସାଙ୍ଗରେ ହାତ ମିଶେଇଛି, ମୋର ସରକାର ବୋଲି କହୁଛି ସିଏ। ତାଙ୍କର ବ୍ୟକ୍ତିଗତ ବ୍ୟବସାୟ କ'ଣ ଅଛି ତାଙ୍କ? ଏଇଠି ପଳଉଛି, ସେଇଠି ପଳଉଛି, ସେଇଠି ପଳଉଛି, ତା ଦୁଆରକୁ ଆ ଦୁଆରକୁ ପଳଉଛି ହେରି, ଧମକ ଦେଖାଉଛି ସମସ୍ତଙ୍କୁ। ବର୍ତ୍ତମାନ ଯୋଉ ଖେଳ ପଡ଼ିଆ ଭିତରେ କିଛି ଚେୟାର ବସିବା ପାଇଁ, କିଛି ବସିବା ପାଇଁ କୋଉ ଚେୟାରରେ କିଏ ବସୁଛନ୍ତି ସାର୍? ସିଏ ପ୍ରଶାନ୍ତ ସାହୁ। ପ୍ରଶାନ୍ତ ସାହୁ କିଏ? ଗ୍ରାମର କିଏ? ଗ୍ରାମର ସମିତି ସଭ୍ୟ। ଆମ ଦଳରେ ରହିଲା, ଆମ ଦଳରେ ରହିଲା ପରେ ଆମେ ସମସ୍ତେ ଭୋଟ ଦେଇଥିଲୁ। ଆମର ଭୋଟ ନେଇକି ସେ ଜିତିଲା। ଜିତିଲା ପରେ ଏସବୁ ପ୍ରହସନ ଦେଖାଉଛି। ଖେଳ ପଡ଼ିଆ ବିଷୟରେ ବୋଇଲେ 7 8ଟା ଖାଲି ଚେୟାର ପଡ଼ିଛି, ଆଉ କିଛି ନାହିଁ। ସେଇଟା ଆଗରୁ ନଥିଲା। ସେଇଟାରେ କ'ଣ ଖର୍ଚ୍ଚ ହେଇଥିବ, କିସ ହେଇଛି କହିହବନି କିଛି। ମାତ୍ରକ ଷ୍ଟାଡିୟମ ଭଳିଆ ନାହିଁ ନା, ଖେଳ ପଡ଼ିଆ ଭଳିଆ ଦେଖାଯାଉନି। ମୁଁ ଏତିକି ଏକା ଜାଣିଛି। ଗଣ୍ଡଳା। ଆପଣଙ୍କ ନାଁ ସାର୍? ମୋ ନା ହରିହର ମା। ବିଡ଼ିଓଙ୍କ ସାର୍ଙ୍କ ପାଇଁ, ବିଡ଼ିଓଙ୍କ ସାର୍ଙ୍କୁ ଲିଖିତ ଆକାରରେ ପତ୍ର ପ୍ରଦାନ କରିବା ପାଇଁ ଆସିଥିଲି। ବିଡ଼ିଓ ସାର୍ ନଥିଲେ, ବର୍ତ୍ତମାନ ଥିଲେ ଆସିଷ୍ଟାଣ୍ଟ ବିଡ଼ିଓ ଥିଲେ, ତାଙ୍କୁ ସୂଚୀପତ୍ର ଦେଲି। ଅଭିଯୋଗ କହିବାକୁ ବାଉଣ୍ଡ ତ ପ୍ରଶାନ୍ତ ସାହୁ, ପ୍ରଶାନ୍ତ ସାହୁ ସଦାଶିବପୁର ବଣ ପଡ଼ିଆରେ 2,50,000 ଟଙ୍କା କାମ ପାଇଁ ନେଇଥିଲା। ବର୍ତ୍ତମାନ କାମ ସେ ନିଜେ କରୁଥିଲା, 2 4ଟା ପିଲା ଧରିକିରି ଖୋଳାଖୋଳି କ'ଣ ଠେଲା ଠେଲି, ପିଲାମାନେ ଝାଳ ମୋଳି ହେଇକିରି କାମ କରୁଥିଲେ, କିନ୍ତୁ କାହାକୁ ମଜୁରୀ ଦେଇନି। ପ୍ରଶାନ୍ତ ବିଧିରେ ଦେଇଛନ୍ତି, ପ୍ରଶାନ୍ତ ବିଧିରେ ଦେଇଛି ଖେଳ ପଡ଼ିଆର 2,50,000ର ସେ ଅଭିଯୋଗଟା ମୁଁ ପ୍ରଦାନ କରିଛି। ଦେଖୁନାହାନ୍ତି ସାର୍, ମୋତେ କହିଲେ ବିଡ଼ିଓ ସାର୍ ଆସିଲେ ଆପଣଙ୍କୁ କହିବେ। ଗ୍ରହଣ କଲି। ମୋର ଦେହ ଭଲ ନଥିଲା, ସେଥିପାଇଁ ଡେରି ହେଲା। ହଁ।